ମହାକାଶଚାରୀ ସୁନିତା ୱିଲିୟମ୍ସ ବ୍ୟାରୀ ୱିଲମରଙ୍କ ବିନା ପୃଥିବୀପୃଷ୍ଠକୁ ଫେରିଛି ବୋଇଂର ଷ୍ଟାରଲାଇନର ମହାକାଶଯାନ। ନ୍ୟୁ ମେକ୍ସିକୋର ଷ୍ଟାରଲାଇନର ଅବତରଣ କରିଥିଲା। ପାରାଚୁଟ୍ ମାଧ୍ୟମରେ ଷ୍ଟାରଲାଇନର ଗତିକୁ ଧିମା କରାଯାଇଥିବା ବେଳେ ଏୟାରବ୍ୟାଗ୍ ସହାୟତାରେ ଏହାକୁ ସୁରକ୍ଷିତ ଭାବେ ଅବତରଣ କରାଯାଇପାରିଥିଲା। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ISSରୁ ବାହାରିଯିବାର 6 ଘଣ୍ଟା ପରେ ଷ୍ଟାରଲାଇନର ପୃଥିବୀ ପୃଷ୍ଠକୁ ଫେରିଛି। ସୂଚନା ଥାଉ କି ଗତ ଜୁନ୍ 6ରେ ସୁନିତା ଏବଂ ୱିଲମରଙ୍କୁ ନେଇ ଷ୍ଟାରଲାଇନର ISSକୁ ଯାଇଥିଲା। 8 ଦିନ ପରେ ସେମାନଙ୍କୁ ନେଇ ଷ୍ଟାରଲାଇନର ପୃଥିବୀକୁ ଫେରିବାର ଥିଲା। ତେବେ ଷ୍ଟାରଲାଇନରରେ କେତେକ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହେବାରୁ ଏହାକୁ ପୃଥିବୀପୃଷ୍ଠକୁ ଫେରିବା ବିଳମ୍ବିତ ହୋଇଥିଲା। ଷ୍ଟାରଲାଇନରରେ ଥିବା ତ୍ରୁଟି ଗୁରୁତର ହୋଇଥିବାରୁ ଏଥିରେ ସୁନିତା ଏବଂ ୱିଲମରଙ୍କୁ ପୃଥିବୀପୃଷ୍ଠକୁ ଫେରାଇ ଆଣିବା ଅସୁରକ୍ଷିତ ବୋଲି ନାସା ତରଫରୁ ଦର୍ଶାଯାଇଥିଲା। ତେଣୁ ସୁନିତା ଏବଂ ୱିଲମରଙ୍କୁ ନଆଣି ଷ୍ଟାରଲାଇନର ପୃଥିବୀକୁ ଫେରିଛି। ସୁନିତା ଏବଂ ୱିଲମର 2025 ଫେବୃଆରୀରେ ସ୍ପେସ୍ଏକ୍ସ କ୍ରୁ ଡ୍ରାଗନ ମହାକାଶଯାନରେ ପୃଥିବୀକୁ ଫେରିବା ସମ୍ଭାବନା ରହିଛି।